ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଓଡ଼ିଶାର ବରପାଲିରେ ହୋଇଥିଲା। ଗଙ୍ଗାଧର 9/8/1862 ଶ୍ରାବଣ ପୂର୍ଣ୍ଣିମା ତିଥିରେ ଏହି ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୟନ୍ତୀ ଇଂରାଜୀ ତାରିଖ ଅନୁସାରେ ନ ହୋଇ ଭାରତୀୟ ତିଥି ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ ପାଳିତ ହୋଇଥାଏ। ଏହି ମହାନ କବିଙ୍କର ତିରୋଧାନ 4/4/1924 ଚୈତ୍ର ଅମାବାସ୍ୟା ତିଥିରେ ହେଇଥିଲା। ପୂର୍ଣ୍ଣମୀର ଆଲୁଅ ନେଇ ଆସିଥିଲେ କବି, ଆଉ ଅମାବାସ୍ୟାର ଅନ୍ଧକାରରେ ଲୀନ ହୋଇ ଯାଇଥିଲେ ମଧ୍ୟ ଆଜି ସେ ଅମର। ଗଙ୍ଗାଧର ବିଦ୍ୟାଳୟରେ ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ସ୍ୱୀୟ ଅଧ୍ୟବସାୟ ବଳରେ ସଂସ୍କୃତ, ଓଡ଼ିଆ ସାହିତ୍ୟରେ ଧୁରନ୍ଧର ଥିଲେ। ସେ 1885 ମସିହାରେ ଅମିନ ଭାବରେ ଚାକିରି କରି 1917 ମସିହାରେ ମହରର ଭାବରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। ପ୍ରଥମେ ଗଙ୍ଗାଧର ଅହଲ୍ୟାସ୍ତବ ଶୀର୍ଷକ ଏକ କାବ୍ୟ ରୀତିଯୁଗୀୟ ଶୈଳୀରେ ରଚନା କରିଥିଲେ ମଧ୍ୟ ରାଧାନାଥଙ୍କ ପ୍ରରୋଚନାରେ ଆଧୁନିକ ଶୈଳୀରେ ସେ ଇନ୍ଦୁମତୀ କାବ୍ୟ ରଚନା କରି ନିଜକୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପ୍ରତିଷ୍ଠିତ କରାଇଥିଲେ। ଇନ୍ଦୁମତୀ କାବ୍ୟ ପରେ ତାଙ୍କର ଉତ୍କଳ ଲକ୍ଷ୍ମୀ, ମହିମା, କୀଚକବଧ, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି ପ୍ରଭୃତି କାବ୍ୟ କବିତା ସଂଗ୍ରହ ପ୍ରକାଶ ପାଇଥିଲା। ତପସ୍ୱିନୀ କାବ୍ୟ ସର୍ବାଧିକ ଲୋକପ୍ରିୟ ହୋଇଥିବା ବେଳେ ଅର୍ଘ୍ୟଥାଳି ହେଉଛି ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ। ପୁନଶ୍ଚ ଅର୍ଘ୍ୟଥାଳିରେ କବିତା ଭକ୍ତି ଅମୃତମୟ ଓ ମଧୁମୟ ମେହେରଙ୍କର ସୃଷ୍ଟିରେ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ଗଙ୍ଗାଧର ମେହେର ପ୍ରକୃତିର ବାହ୍ୟ ରୂପକୁ ଯେପରି କଳାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି, ଅନ୍ତରୂପକୁ ମଧ୍ୟ ତତୋଧିକ ଭାବେ ବର୍ଣ୍ଣନା କରିଛନ୍ତି। ତାଙ୍କ ଲେଖନୀରେ କେବଳ ଆଦର୍ଶ ଉଚ୍ଚ ସ୍ଥାନ ପାଇ ନାହିଁ, ମାନବତାର ଜୟଗାନରେ ସେ ଆନ୍ତରିକ ଭାବରେ କରିଛନ୍ତି। ପୁନଶ୍ଚ ଛାନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ଗଙ୍ଗାଧର କାବ୍ୟ କବିତାରେ ଯେଉଁ ଗାନ ଯୋଗ୍ୟତା ଭରି ଦେଇଛନ୍ତି, ତାହା ପାଠକର ଶ୍ରୁତି ଓ ହୃଦୟକୁ ଏକ ସାଙ୍ଗରେ ପ୍ଲାବିତ କରିଥାଏ। ଏହାର ପ୍ରମାଣ ପାଠକମାନେ ସବୁ ଜାଗାରେ ପାଇପାରିବେ। फ्रेंड्स, अभी तक अगर आप हमारे चैनल सब्सक्राइब नहीं किए हैं तो जरूर करना भूलना मत। Okay, thank you.